ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ପୁଚୁ, ସ୍ୱାଗତ କରୁଛି ମୋର ଆଜିର ଶାନଦାର ଦମଦାର ବ୍ଲଗକୁ। ଆମେ ଯିବା ଆଜି ଜାରକା ଧର୍ମଶାଳା ମହୋତ୍ସବ ବୁଲିବାକୁ ଆଉ ଦେଖିବା, ଏନ୍ଜୟ କରିବା। ଫାଇନାଲି ଆମେ ଖୁବ୍ ସାରା ଜାରକାରେ ମସ୍ତି କରିବା। ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଜାରକାରେ ପହଞ୍ଚିଗଲୁ। ଏଇ ଯେଉଁ ଉପରେ ଉଡ଼ିଛି, ମୁଁ ଭାବିଲି ମୋତେ ସ୍ୱାଗତ ଫାଗତ କରିବାକୁ ପୁରା ମାନେ ଆଗରୁ ଯୋଜନା କିଛି ଥିଲା ନା କଣ। ତମେ ତ ଦେଖିପାରୁଥିବ କେଉଁ ଲୋକ, କେଉଁ ରେଟ୍ରେ, ମାନେ ଭିଡ଼ ପୁରା ଅଗଲା ପ୍ରକାର। ଆଉ ଜାରକା ଗେଟ୍ଟା ଏମିତି ହେଇଯାଇଛି, ମାନେ ଏମିତି ହେଇଛି, ଦେଖିକି ପୁରା ପେଟ ପୁରି ଯାଉଛି। ଯେତେ ଥର ଫଟୋ ଉଠେଇଲେ ବି ମାନେ କମ୍ ହେବନି। ତଥାପି ଲୋକ ଏତେ, ଫଟୋ ଉଠେଇବାକୁ ଟିକେ ଜାଗା ବି ନାହିଁ। ସୋରିଷ ପକାଇବାକୁ ତ ଜାଗା ନାହିଁ, ଆମେ ଫଟୋ କ'ଣଟା ଉଠେଇବୁ? ଇଏ ଯେଉଁ ମୋର ଯେଉଁ ଚର୍ଚ୍ଚା କଲେ, ମୁଁ ପୁରା ଦେଖିକି ଖୁସି। ଆଉ ଭିଡ଼ିଓଟା ନ କଲେ ହେବ କି? ଆଉ ଆପଣମାନଙ୍କୁ ବି ଦେଖେଇବାକୁ ପଡ଼ିବ ନା ନାହିଁ? ଆଉ ତୁମେ ତ ଏ ଦେଖିପାରୁଥିବ, ପଦାରୁ ତ ମୁଁ ଜୁମ୍ କରିକି ଦେଖେଇ ଦେଉଛି, ମାନେ କେଉଁ ରେଟ୍ରେ ଲୋକ। ସେଥିପାଇଁ ଆଉ ଭିତରକୁ ନ ଯାଇ ଆମେ ବାହାରେ ବାହାରେ ବୁଲିକି ଫଟୋ ଉଠେଇ ଦେଇକି ଆମେ ଏବେ ଯିବା କେଉଁଠି କହିଲେ? ଭିତରକୁ, ମହୋତ୍ସବ ଷ୍ଟେଜ୍ ପାଖକୁ। ଏ ଦେଖ, ମାନେ ସାଜସଜା କେମିତି ହେଇଛି। ଏଇଟା ହେଉଛି ଅରୁଣ ସ୍ତମ୍ଭ, ସିଂହ। ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ସବୁ ଏମିତି ହେଇଛନ୍ତି ମା କୃପାରୁ, ମାନେ ବିଭିନ୍ନ ବିଭିନ୍ନ ପ୍ରକାର। ଗୋଟେ ରାକ୍ଷସ ଅଛନ୍ତି, ତାଙ୍କ ପାଟି ଭିତରୁ ହନୁମାନ ବାହାରୁଛନ୍ତି। ମାନେ ଏଇଭଳିଆ ସବୁ ଡିଜାଇନ୍ ହୁଏ। ଏ ବର୍ଷ କମ୍ ହେଇଛି, ମାନେ ଟୋଟାଲ୍ ଦୁଇଟା ହେଇଛି। ଏଇଟା ହେଇ ଦେଖନ୍ତୁ ମଣ୍ଡପର ସାଜସଜା, ମାନେ ସାଜସଜା ଏମିତି ଯେମିତି ହେଇଛି, ମାନେ ଦେଖିକି ତ ମାନେ ତୁମକୁ ମୁଁ କିଛି କହିପାରୁନି, ମାନେ କେମିତି ମାନେ ମୋ ପାଟିରେ ଏକ୍ସପ୍ଲେନ୍ କରିମି। ତୁମେ ନିଜେ ଆସିକି ଦେଖିକି ଯାଆନ୍ତୁ। ମାନେ ଠାକୁରଙ୍କୁ ହଉ, ମଣ୍ଡପ ସାଜସଜା ହଉ, ଗେଟ୍ର ସାଜସଜା ହଉ, ସବୁ କିଛି। ଉପରେ ଯେଉଁ ଛୋଟ ଛୋଟ ମୂର୍ତ୍ତି ହେଇଛନ୍ତି, ତାଙ୍କୁ ବି ଟିକେ ଦେଖିବେ, କାରଣ ଠାକୁରଙ୍କ ଆଗରେ ସେ ଛୋଟ ହେଇଯାଉଛନ୍ତି, କିନ୍ତୁ ଟିକେ ଦେଖିବାକୁ ପଡ଼ିବ। ଆଉ ଠାକୁରଙ୍କ ଦର୍ଶନ ଆମେ ଭଲସେ କରିଦେଇକି, ନମସ୍କାର ହେଇକି ଆମେ ଏବେ ପଳେଇବା ଜାରକାର ଐତିହ୍ୟ, ଧର୍ମଶାଳାର ଐତିହ୍ୟ ଯେଉଁ ଛୋଟ ମେଳା ପଡ଼ିଛି। ଧର୍ମଶାଳା ମାନେ ନିର୍ବାଚନ ମଣ୍ଡଳୀ ଭିତରେ ଯେତିକି ମାନେ କ'ଣ କହିଲେ, ଆଧ୍ୟାତ୍ମିକ ଜିନିଷ, ମାନେ ଭକ୍ତିପୂର୍ଣ୍ଣ ଜିନିଷ ଅଛି ସବୁ ଆ ଭିତରେ। ଗଡ଼ମଧୁପୁର ଠାରୁ ଆରମ୍ଭ କରି ଗଡ଼ମଧୁପୁରର ହେଉଛି ଯାତ୍ରା, ଏ ଯେଉଁ କ'ଣ କହିଲେ, ସିଙ୍ଗାପୁର ଯାତ୍ରା, ଲାଙ୍ଗୁଡ଼ି ପାହାଡ଼, ବୌଦ୍ଧ ମାନେ ସ୍ଥାପନା ହଉ, ଧଉଳି ପାହାଡ଼ ହଉ କିମ୍ବା କୋଣାର୍କ ମନ୍ଦିର ହଉ, ମାନେ କିଛି ବି ହଉ, ମାନେ ଯେଉଁଟା ମାନେ ଆପଣ ବାହାରେ ଦେଖିବାକୁ ନ ପାଇଥିବେ, ମାନେ ଧର୍ମଶାଳା ଆସିଲେ ସବୁ ଦେଖିବାକୁ ପାଇଯିବେ। ଆ ଭିତରେ କ'ଣ ନାହିଁ ବୋଲି ମାନେ ଖୋଜିକି ମାନେ ଆପଣ ପାଇବେନି। ଲୋକ ତ ଏବେ ପୁରା ଷ୍ଟାର୍ଟ ଷ୍ଟାର୍ଟ ମାନେ ସାଜସଜା ଦେଖିକି ତ ଭଲ ଲାଗିଲା। ହେଲେ କେତେ ସୁନ୍ଦର ପୋର୍ଟ୍ରେଟ୍ ସେ ବନେଇଛନ୍ତି। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ଉପରେ। ମାନେ ଦେଖିପାରିବେ ଆପଣମାନେ ଭିଡ଼ିଓ। ଅସୀମା ପଣ୍ଡାଙ୍କର ପ୍ରୋଗ୍ରାମ୍ ଥିଲା, ଟିକେ ମାନେ ତାଙ୍କ ଫ୍ୟାନ୍ସ ମାନେ ବି ମାନେ ଫଟୋ ଫଟୋ ଦେଇକି ଯାଉଥିଲେ, ତ ଆମେ ବି ଟିକେ ଭିଡ଼ିଓ କରିଦେଲୁ, କାହିଁକିନା ଆପଣଙ୍କୁ ବି ବ୍ଲଗ୍ସରେ ଦେଖେଇବାକୁ ପଡ଼ିବ। ଆଉ ଭଲ ଗୀତ ଗାଉଥିଲେ, ଲୋକ ବି ବହୁତ ଥିଲେ। ଆମେ ଭିତରକୁ ନ ଯାଇ ବାହାରେ ବାହାରେ ଟିକେ ମାନେ ଏନ୍ଜୟ କରିଦେଲୁ। ଆଉ ଯେଉଁ ବାଣ ଫୁଟୁଛି, ଆମେ ତ ବାହାରୁ ବାହାରୁ ଟିକେ ଏନ୍ଜୟ କରି, ଭିଡ଼ିଓ କରିକି ଆମେ ପଳେଇ ଆସିଲୁ ଷ୍ଟେଜ୍ ବାହାରକୁ, ମାନେ ଯେଉଁ ବାରିଗେଟ୍ ବାହାରକୁ। ତାପରେ ଯେଉଁ ସାଜସଜା ଏପଟରେ ହେଇଛି, ଆମେ ଆଉ ଥରେ ବୁଲେଇ ଦେଇକି ଦେଖେଇଦେଲୁ। ଯେଉଁ ଲଟେରୀ ଖେଳ ଅଛି, ଫାଷ୍ଟ ପ୍ରାଇଜ୍ ଅଛି ବୁଲେଟ୍। ତାପରେ ଆମେ ଗୋଟେ ରାସ୍ତା ଉପରେ ଗୋଟେ ଫଟୋ ଉଠେଇଥିଲୁ। ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବା। ଏଇ ଯେଉଁ ବେଲୁନ୍ ପାଇଁ ଛୁଆ କାନ୍ଦୁଛନ୍ତି। ଆଇସ୍କ୍ରିମ୍ ଆଉ ନ ଖାଇଲେ ହେବ ନା? ଆଇସ୍କ୍ରିମ୍ ବି ଚାଲ ଖାଇଦେବା। ସାଜସଜା ହେଇକି ୟା ପାଇଁ ଆମେ ଛୋଟବେଳେ କେତେ କାନ୍ଦୁଥିଲେ, ସେଇଟାକୁ ଟିକେ ମନେ ପକାଇଦେବା ପାଇଁ ଆପଣଙ୍କୁ ଦେଖେଇ ଦେଉଛି। ରୋଲର ଆଇସ୍କ୍ରିମ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ସବୁ ଆଉ 30 ଟଙ୍କାର ଚକ୍ ହେଲା ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା ନ ଖାଇ ୟା ପାଇଁରେ ବାବା କି ଲୋକ। ଆମେ ବି ନେଇ ଆସିଲୁ ଚିକେନ୍ ପକୋଡ଼ା, ଚିଙ୍ଗୁଡ଼ି ପକୋଡ଼ା, ଆମେ ବି ଖାଇଦେଲୁ। ଆଉ ଆପଣଙ୍କୁ ଆ ଭିତରୁ କେଉଁ ବହି ପସନ୍ଦ ଆପଣ କହିବେ। ଆଚାର ଠାରୁ ଆରମ୍ଭ କରି ମିକ୍ସଚର୍, ସ୍ନାକ୍ସ ସବୁ କିଛି ଏଇଠି ଅଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇ ଦେଇଛି, ଆପଣମାନେ ଆସିବେ। ଆମେ ଗଲାବେଳକୁ ଟିକେ ଆଗକୁ ଗୋଟେ ଛୁଆଟେ ଓଳୁଛି। ହଁ ଭାଇ, ଯିଏ ଓଳି ପାରିବ 2 ମିନିଟ୍, ସିଏ 1000 ଟଙ୍କା ପ୍ରାଇଜ୍ ପାଇବ, 100 ଟଙ୍କା ଡିପୋଜିଟ୍ କରିକି। ତ ତାପରେ ଆଉ ଠେକୁଆ ଟୋପି ଆମେ ଦେଖିଦେବା। ଠେକୁଆ ଟୋପି ଏଗୁଡ଼ା ସବୁ ନେଲ ନା ନାହିଁ? ଆଉ ଇଏ ସବୁ ଏଗୁଡ଼ା ସେ ଘରର ସାଜସଜା ପାଇଁ ଇଏ ଅଛି। ଧର୍ମଶାଳା ମହୋତ୍ସବ ଷ୍ଟେଜ୍ ରେ ବାବା, ମୋତେ ଲାଗୁଛି ଏଇଠି ମାନେ ସବୁ ପଇସା ଖର୍ଚ୍ଚ ହେଇଯାଇଛି। ଆଉ ଛୋଟ ଛୋଟ କୁନି କୁନି ଠାକୁରମାନେ ଅଛନ୍ତି, ତାଙ୍କର ଫଟୋ ଭିଡ଼ିଓ ନ କଲେ ସେ ରାଗିଯିବେନି? ଆମେ ତାପରେ ଫଟୋ ଫଟୋ ଭିଡ଼ିଓ କରିଦେଇକି ଆମେ ଏବେ ସାଜସଜା, ମାନେ କେଉଁ ମାନେ କେଉଁ ମୂର୍ତ୍ତି ଖୋଜିବ ନ ପାଇବ ଯେ, ମାନେ ଇଏ। ତାପରେ ଆମେ ଗୋଟେ ଏଠି ପଳେଇ ଲିଫର୍ଡ଼ର।